ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କର ପ୍ରିୟ ଅଞ୍ଜନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ICDS ପ୍ରୋଜେକ୍ଟରେ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ନେଇ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫେବୃଆରୀ ମାସର ଯାଞ୍ଚ କମିଟି ବୈଠକ ଉପରେ ଭିଡ଼ିଓଟି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ କି ଯାହାଫଳରେ ଆଗକୁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଭିଡ଼ିଓ। ଉପରେ ଲେଖିଦେବେ ଯାଞ୍ଚ କମିଟି ବୈଠକ ବିବରଣୀ। ସ୍ଥାନ ଜାଗାରେ ଆପଣମାନେ ଆପଣଙ୍କର ଅଙ୍ଗନବାଡ଼ିର ନାମ ଦେଇଦେବେ ଆଉ ତାରିଖ ଜାଗାରେ ଆପଣମାନେ ମାସର ଶେଷ ତାରିଖ ଗୋଟିଏ ପକାଇବେ, ମିଟିଂ କରିଥିବା ତାରିଖ। ଅଦ୍ୟତା 27/2/2025 ତାରିଖ ଗୁରୁବାର ଦିନ 12 ଘଟିକା ସମୟରେ ବଣିଆପଙ୍କ ୱାନ୍ ଅ କେନ୍ଦ୍ରଠାରେ ମାସିକ ଯାଞ୍ଚ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟିର ସମସ୍ତ ସଦସ୍ୟା, ମାତୃ କମିଟି ସଦସ୍ୟା, ଅ କେନ୍ଦ୍ରର ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଏହି ବୈଠକରେ ପୂର୍ବତନ ୱାର୍ଡ଼ ମେମ୍ବର ଦ୍ରୌପଦୀ ପାତ୍ରଙ୍କୁ ସଭାପତି ରୂପେ ମନୋନୀତ କରାଗଲା। ଏହା ସର୍ବସମ୍ମତି କ୍ରମେ ଗୃହୀତ ହେଲା। ସର୍ବପ୍ରଥମେ ଦ୍ରୌପଦୀ ପାତ୍ର ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭା କାର୍ଯ୍ୟକୁ ଆଲୋଚନା ମାଧ୍ୟମରେ ଆଗେଇ ନେଇଥିଲେ। ଏହି ଆଲୋଚନାରେ ଅକର୍ମୀ ଅଞ୍ଜନା ପାତ୍ର ସହଯୋଗ କରିଥିଲେ। ମାସ ମଧ୍ୟରେ ସମସ୍ତ ରନ୍ଧନ ଖାଦ୍ୟର ଖର୍ଚ୍ଚ ହିସାବ କରାଯାଇଥିଲା। MSPY ଛତୁଆ ବଣ୍ଟନର ସୁପରିଚାଳନା ଓ ସହଯୋଗ କରିଥିବାରୁ ସମସ୍ତ ସଭ୍ୟାଙ୍କୁ ଧନ୍ୟବାଦ ଜଣାଇଲେ। ପରିବେଶ ଓ ଶୁଦ୍ଧ ଖାଦ୍ୟ ପଦାର୍ଥର ଗୁରୁତ୍ୱ ଉପଲବ୍ଧି କରିଥିଲେ। ମମତା କାର୍ଡ଼ଧାରୀଙ୍କ ପାସବୁକ୍ ଖୋଲିବା ପାଇଁ ପରାମର୍ଶ ଦିଆଗଲା। ସମସ୍ତ କାର୍ଯ୍ୟ ସୁପରିଚାଳନା ହୋଇଥିବାରୁ ସମସ୍ତେ ସନ୍ତୋଷ ବ୍ୟକ୍ତ କରିଥିଲେ। ସର୍ବଶେଷରେ ସଭାପତି ଓ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ଏହିପରି ଭାବରେ ମୁଁ ଫେବୃଆରୀ ମାସର ଯାଞ୍ଚ କମିଟି ବୈଠକର ବିବରଣୀଟି କରିଛି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଯଦି ବା କେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ କ'ଣ କଲେ ଭିଡ଼ିଓ ଭଲ ହୋଇପାରିବ ଆଉ କେଉଁ ବିଷୟରେ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବି, ସେ ବିଷୟରେ ଟିକେ ଜଣାଇଲେ ବହୁତ ଭଲ ହେବ। ତାହେଲେ ସାଙ୍ଗମାନେ, ରହୁଛି। ପୁଣି ଦେଖାହେବ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।